କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପଞ୍ଚାୟତ ପୁରୁଷୋତ୍ତମପୁରରେ ଆଜି ବିଘ୍ନହର୍ତ୍ତା ଶ୍ରୀ ଗଣପତିଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ପାଳିତ କରାଯାଇଛି। ଶିଶୁ ବିଦ୍ୟା ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ପାଳିତ କରାଯାଇଥିଲା। ଏହାକୁ ନେଇ ପିଲାମାନଙ୍କ ଭିତରେ ଅତ୍ୟନ୍ତ ଖୁସି ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଗୁରୁଜୀ ଓ ଗୁରୁମାମାନେ। ଗୁରୁଜୀ ନମସ୍କାର, ଆପଣଙ୍କ ପରିଚୟଟା କୁହନ୍ତୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୁଷୋତ୍ତମପୁରର ଜଣେ ଆଚାର୍ଯ୍ୟ। ମୋ ନାଁ ଶ୍ରୀ ଅରୁଣ କୁମାର ସାମଲ। ଆଜି ଯେଉଁ ଉତ୍ସବ ଚାଲିଛି, ଗଣେଶ ପୂଜା ଉତ୍ସବଟି ଚାଲିଛି, ଆଉ ଉପରେ ବିପଦ ଆପଣଙ୍କ ଠାରୁ ଆମେ ଶୁଣିବାକୁ। ଦୀର୍ଘ 1992 ମସିହାରେ ଏହି ବିଦ୍ୟାଳୟ ସ୍ଥାପନ ହୋଇଥିଲା। ସେହି ବର୍ଷଠାରୁ ବିଘ୍ନ ବିନାଶକ ଗଣପତିଙ୍କର ପୂଜା ଉତ୍ସବ ପ୍ରତିବର୍ଷ ଏହି ବିଦ୍ୟାଳୟରେ ଧୁମଧାମରେ କରାଯାଏ। 2 ବର୍ଷ କରୋନା ପାଇଁ ଏହା ବନ୍ଦ ହୋଇଯାଇଥିଲା। କରୋନା ପରେ ଏହା ପୁଣି ଏ ବର୍ଷ ଆନନ୍ଦ ଉଲ୍ଲାସର ସହିତ ପିଲାମାନଙ୍କ ମଧ୍ୟରେ ଦେଖାଦେଇଛି ଏବଂ ଆମେ ଏହି ଉତ୍ସବ ପାଳନ କରୁଛୁ। ଏହି ଉତ୍ସବରେ ଯେହେତୁ ଏ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ, ଯେ ଏହି ବିଦ୍ୟାଳୟରେ କେବଳ ଏକ ଶିକ୍ଷାନୁଷ୍ଠାନ ନୁହଁ, ଏଠି ପିଲାମାନଙ୍କର ଶାରୀରିକ, ବୌଦ୍ଧିକ, ଆଧ୍ୟାତ୍ମିକ ତଥା ପ୍ରାଣିକ ବିକାଶ ପାଇଁ ସର୍ବଦା ଚେଷ୍ଟିତ ଏ ଅନୁଷ୍ଠାନ। ତେଣୁ ଆମେ ଏହି ବିଘ୍ନ ବିନାଶକଙ୍କ ପାଖରେ, ପ୍ରଭୁ ଗଣପତିଙ୍କ ପାଖରେ, ଅଗ୍ରପୂଜ୍ୟ ଗଣପତିଙ୍କ ପାଖରେ ଆମେ ଏହି ଦିବସ ପୂଜା କରି ପିଲାମାନଙ୍କର କେମିତି ବିଘ୍ନ ବିନାଶ ହେଉ ତଥା ସେମାନଙ୍କର ବୁଦ୍ଧି ଏବଂ ସେମାନେ ଶୃଙ୍ଖଳିତ ହୁଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବିଦ୍ୟାଳୟରେ ଯେତେବେଳେ ସେମାନେ ବଡ଼ ମଣିଷ ହେବେ, ଏ ସମାଜ ସେବା କରନ୍ତୁ, ଏହି ଲକ୍ଷ୍ୟ ରଖି ଆମେ ପ୍ରତିବର୍ଷ ବିଘ୍ନ ବିନାଶକଙ୍କ, ଅଗ୍ରପୂଜ୍ୟ ଗଣପତିଙ୍କର ପୂଜା ଅର୍ଚ୍ଚନା ଏହି ବିଦ୍ୟାଳୟରେ କରିଆସୁଛୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଏ ଅନୁଷ୍ଠାନ ଥିବ ଏବେ କାର୍ଯ୍ୟକାରୀ, ଏଇ ପୂଜା ଉତ୍ସବ ଆନନ୍ଦ ଉଲ୍ଲାସ ହେବ। ଆଉ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଆମେ ସବୁବେଳେ ବିଘ୍ନ ବିନାଶକ ଗଣପତିଙ୍କ ପାଖରେ ଏମିତି ପ୍ରାର୍ଥନା କରିବୁ।